फ्रेंड्स मोर ये वीडियो टी ऑलरेडी न्यूज चैनल आ जाई डीटीवी ओडिया न्यूज चैनल आपन एटा पाई परिबे किंतु से माने याको 3 मिनिट रे एडिट करके दे छेंती सेति लागि होल वीडियो टी मो आउ थरे पुनी मो ब्लॉगिंग चैनल ले ऐड करली तो देखंतु आ मते कमेंट सेक्शन में जणंतु केमति कोन लागु छी ठीक अछि। हाय हेलो नमस्कार मु सोफी फ्रेंड्स आपण मानको आज नै जाउची अमेरिका रो गोटे सांस्कृतिक कार्यक्रम जहार ना होउची कुमार पूर्णिमा फंक्शन एतिरे माने छोटो पिलांग ठु आरंभ करी की एडल्ट्स माने समस्त परफॉर्म करंती आ समस्त माने बहुत एन्जॉय करंती आपण मानको सेठी नै जाउची 37 वर्ष हला हलानी एठी हमरो ओडिसी माने डांस सम्बलपुरी डांस ओडिया रो आधुनिक पुराना गीत सब हुए ता छड़ा माने ड्रामा पाला एसब हुए खाइबा पिया भी बहुत जबरदस्त हुए से पुणी ओडिशा आमर समस्त प्रिय खासी मांस भी हो था तो चलतु सेटा होमर प्लानर कोर्टयार्ड थिएटर रे तो चलतु से देखा कि पूर्व शुणा जो भाई भी मैंने 37 वर्ष पूर्व सब स्टार्ट करते को आईडिया नहीं करते केमी कौन स्टार्ट करते तो मोर दीपद शुणा तो चलत आउ डेरी कहीं चल देखा ये इंटरेस्टिंग कार्यक्रम टी या नो एक्चुअली आमर आमे तो आसलुन 96 रे सेतेबेले आमर एटी डालस रे बहुत कम ओडिया लोग थे माने 10 15 टा फैमिली थिले सो इट वाज लाइक माने फैमिली टाइप रो सो सेरा कोन होए ना आमर ए जो प्रथम आमे सो करथले यूटीडी रे होतला बहुत वर्ष यूटीडी रे हिची तापरे चर्च माने यूनिवर्सिटी ऑफ टेक्सास डालस यूनिवर्सिटी ऑफ टेक्सास यूटीडी ये तापर सेतेबेले आमर एते पिला नथले आमर प्राय पारे 10 जन खंडे पिला थिले सो आमर जो परफॉर्मेंस करिया पे के नथले सो से प्रथम केते वर्ष बेसिकली आमर आसुथले आर्कनसर गोटे ग्रुप आसुथले ओहो माने आमो डालस चढ़ की बाहर लोक बेसले काने डालस रे एते लोक नथले 10 15 जन थिले आमर मात्र थिले 5 10 टा खंडे पिला बडो पिला हिसाब रे पात्र मैनांग झियो रिना मो झियो आ निरंजन मैनांग झियो एमती प्राय आमर 6 7 रे पिला सो से माने बेसी परफॉर्मेंस दउतले देइ पर नथले सो सेइ पे हमर जते प्रोग्राम कंटेंट में के लोक नथले अच्छा सो सेइ पे सब डाकुतला में आर्कनसरु नले ओक्लामा एटु जो लोक आसी से माने सो परफॉर्मेंस करथले हां आ तंग रहिबा खाइबा सब अपन माने भी रहे बे सो सेते बेले कोन होत लागि छोटो ग्रुप थले बेले हां आ जो प्रैक्टिस सेशन वाज रियली इंटरेस्टिंग जेतु हम 10 15 टा फैमिली थिलु यूजुअली मामिना ने यूज्ड टू बी द मेन थिंग आमे सो अपार्टमेंट रहुतलु से कुमारपुर ने आरंभ हबार दि मास पूर्व रु गोटे ग्रुप संगीत शिखा हबो ड्रामा हला बा को गोटे छोट छोट ये गुडाक से जो दि मास खंडे जा घर प्रति वीकेंड हला माने सेठी प्राक्टिस हबो सेठी खाया खाया है कि अधा खाइबा तापर अधा प्राक्टिस तापर जाय कि दि मास परे प्रोग्राम ता हबो अच्छा प्राय अधिकांश बहुत वर्ष जाय मु देखि छी आस्तुले सो आर्कनसर तो बहुत आस्तुले बे सो मूव कर दे जों ऑस्टिन को आजे सौम्य भाई ना रे या सौम्य लिसा आउ दि तीन जन सन मते ईस्ट कोस्ट पळे लेने ओक्लामा ए सब ग्रुप रो आस्तु तापर हमर गुडाय वर्ष हेची एठी यूटीडी ता पूर्व रो होतला जगन्नाथ हैना ओंकार भाई मान छुथिले बले लुईसविल रे केते वर्ष हेची अच्छा ता पूर्व रो जाई की कॉलेज स्टेशन पे भी से माने भी आसी के ग्रुप रे परफॉर्मेंस होतला सो हमें केतुडे कुमार पुने करछु कॉलेज स्टेशन रे गोटे वर्ष हेची आउ लुजियाना रे सुरवायना थिला बले सेठी थरे आइछि सो दैट इज हाउ इट स्टार्टेड सेते बले कोन होतला कि जेतु छोटिया ग्रुप रे थिले सो समस्त पूरा बहुत इन्वॉल्व थिले अच्छा तापरे प्रोग्राम जति प्रोग्राम तुलना रे तार प्रोसेस रे माने तमे जो कुमार पुन्या पे जो प्रिपरेशन सेइदा बहुत इंटरेस्टिंग राइट नॉन द कुमार पुन्या सरग लागले ओरे तापरे कुमार पुन्या बेले भी खाइबा फाइबा रे माने बहुत इंपोर्टेंस थिले काना हमर एते परफॉर्मेंस नथिला आ प्राय मोस्ट ऑफ द प्रोग्राम ए छोट छोट जो यूटीडी बाय इट चर्च फॉर सी यू नो नॉट प्रोफेशनल माने छोटिया ग्रुप थिला सो इट वाज वेरी माने बहुत माने इंटरेस्टिंग तापर ए जो मामिना ने थिले आ सेते बेले एबे कोन एबे ऑलमोस्ट 300 ओडिया फैमिली हेलेनी सो एबे तमे देखियो 96 आ ए भीतरे दीटा बे कोन पर ने आउ सेते बेले राइट वन ओडिया ग्रुप नो टू ओडिया ग्रुप ऑलमोस्ट लाइक 2001-2 जाय से गोटे ग्रुप में करतु सो बडो पिला भीतर माने ए जो बुली हला बा तपन को तांको जीव माने से माने आमे सब माने सब परे आसीले बहुत वर्ष शोभना सोम्या रीना बुली बा ए जो तपन को जीव एमती आमे 5 जन जे बडो बडो पिला से माने सब परफॉर्मेंस दउतले अच्छा तापरे स्लोली नो बहुत लोग आसला परे देन इट बिकम वेरी फॉर्मल आउ सेतले इट वाज वेरी इंटरेस्टिंग एवरी जेमती लागु छी गोटे माने अलग अलग बहुत बडो हला परे
ଏତେଟା ଆଉ ଇଣ୍ଟରାକ୍ସନ ରହୁନି। ତାପରେ ଇନଫ୍ୟାକ୍ଟ ବହୁତ ଇଣ୍ଟରେଷ୍ଟିଂ ପ୍ରୋଗ୍ରାମ ହେଇଛି, ମାନେ ଏଇ ଯୋ ଗୀତ ଉପରେ, ଡ୍ରାମା ଉପରେ। ଇନଫ୍ୟାକ୍ଟ ଦେବାଶିଷ ଲିଜା ଆଣ୍ଡ ଅଲ୍ ଦେ ୟୁଜ୍ ଟୁ ବି ଭେରି ଗୁଡ୍ ଆକ୍ଟର। ପେଟେଣ୍ଟ ମେଡିସିନ ମୋଷ୍ଟ ଅଫ୍ ଦ ପ୍ରୋଗ୍ରାମ ଗୁଡାକ ସବୁ ହୁଏ ନିରଞ୍ଜନ ଏନା ଘରେ ପ୍ରାକ୍ଟିସ ହୁଏ, ବା ଡେଫିନେଟଲି ନିରଞ୍ଜନ ଏନା ମାମିନା ନେଇ ଦେ ଅଲ୍ ୟୁଜ୍ ଟୁ ଗେଟ୍ ଇନଭଲ୍ଭ ହେଇଛି। ଡ୍ରାମା ତାପରେ ଗୀତ ବହୁତ ଗୁଡାଏ ପ୍ରୋଗ୍ରାମ ହେଇଛି, ବଟ୍ ଛୋଟିଆ ଗ୍ରୁପ ଏଥିରେ। ତାପରେ ବଡ ବଡ ହଲ୍ ଗୁଡା ନଉଛି, ବଜେଟ୍ ବି ବହୁତ ବଢିଗଲାଣି। ମାନେ ଏବେ କୁମାର ପୂର୍ଣ୍ଣିମା ମାନେ ୱି ଆର୍ ଟକିଂ ଅବାଉଟ୍ ଆଟ୍ ଲିଷ୍ଟ 5-6,000 ବଜେଟ୍। ତାପରେ ତମେ ଗୋଟେ ଭଲ $5,000 ପୁରା ମାନେ ଆମର ଟୋଟାଲ ଇନକମ ୟୁଜୁଆଲି 5-6,000 ମାନେ ଆଟେଣ୍ଡାନ୍ସ ୱାଇଜ୍ ଅବାଉଟ୍ 200 ଖଣ୍ଡେ ଆଡଲ୍ଟ ଆଟେଣ୍ଡ କରନ୍ତି, 175-200। ଆଉ ତାପରେ ମୋଷ୍ଟ ଅଫ୍ ଦ ପ୍ରୋଗ୍ରାମ ଏବେ ଲାଷ୍ଟ 5-6 ଇୟର ତମେ ଦେଖିବ ପୁରା ପ୍ରପର ଥିଏଟରରେ ଅର୍ଗାନାଇଜ କରାଯାଉଛି, ସେଗୁଡା ସବୁ ନଥିଲା। ଆଉ ତାପରେ ଯେହେତୁ ଏବେ ଗୁଡାଏ ଲୋକ ହେଲେଣି, ସୋ ତମ ପ୍ରୋଗ୍ରାମ କଣ୍ଟେଣ୍ଟ ୱାଇଜ ବି ତାକୁ ସେଡ୍ୟୁଲିଂ କରିବାକୁ ପଡୁଛି, ଲାଇଟିଂ ଏଇସବୁ ଟାଇପ୍ର ଯୋଉ ହେଉଛି ସେଗୁଡାକ ସେତେବେଳେ କିଛି ସେଗୁଡ଼ା ଦରକାର ପଡ଼ୁନଥିଲା। ଆମର ୟୁଜୁଆଲି ୟୁଜ୍ ଟୁ ଷ୍ଟାର୍ଟ ମାନେ 2-3 ବେଳୁ ଆରମ୍ଭ ହବ, ଦେନ୍ ଇଭିନିଂରେ ଖାଇବା ଖାଇବା, ମେ ବି 3-4 ଘଣ୍ଟା ମ୍ୟାକ୍ସିମମ୍ 3-4 ଘଣ୍ଟାର ପ୍ରୋଗ୍ରାମ ରହିବ। ତାପରେ ଆସିଲେ ମାନେ ସବୁ ସରୋଜ ମିଲୁ ଦେ ଟୁକ୍ ଲଟ୍ ଅଫ୍ ଇଣ୍ଟରେଷ୍ଟ ତାଙ୍କ ପିଲାମାନେ ଇଏ କରି, ଦେନ୍ ନାଓ ଅଫକୋର୍ସ ଏବେ ସବୁ ନୂଆ ପିଲା ଆସିଛନ୍ତି ସେମାନେ ସବୁ ଇନଭଲ୍ଭ କରିକି ଇଏ ନ କରୁଛନ୍ତି। ସୋ ସ୍ଲୋଲି ଥିଙ୍ଗସ୍ ହାଭ୍ ଇମ୍ପ୍ରୁଭ୍ଡ। ତାପରେ ଗୁଡ଼ାଏ ଏବେ ଲୋକ ବି ବହୁତ ହେଇଗଲେଣି, ଆଉ ଲାର୍ଜ ସ୍କେଲ୍ରେ ପ୍ରୋଗ୍ରାମ ହେଉଛି। ସେତେବେଳେ ଆମେ ଗୋଟେ ମ୍ୟାଗଜିନ୍ ପବ୍ଲିଶ କରୁଥିଲୁ, ୟୁଜୁଆଲି ଯେ ଜଗନ୍ନାଥ ଭେନା ସେଟା ଏବେ ଯେମିତି ତରଙ୍ଗ କରାହଉଛି, ତା ପୂର୍ବରୁ ସେଇ ମ୍ୟାଗଜିନ୍ଟାକୁ ଆମେ କରୁଥିଲୁ ଆମ ଦୁନିଆ। ଆଚ୍ଛା, ସୋ ସେଇଟା ଗୋଟେ ଛୋଟ ମୋର ମନେ ଅଛି, ମାନେ ଆମେ କୁମାର ପୂର୍ଣ୍ଣିମା କାଲି ଥିବ ଆମେ ପ୍ରିଣ୍ଟିଂ କରାହଉନଥିଲା। ସେତେବେଳେ ଆମେ ୱିଲ୍ ମେକ୍ ଫୋଟୋ କପିଜ ପାତ୍ର ଭେନା ଘରେ କି କେଉଁଠି ଗୋଟେ ବସିକି ତାକୁ ଷ୍ଟେପଲ କରିବୁ ହାତରେ କରିକି, ତାପରେ ଗୋଟେ ବାଇଣ୍ଡର ଗୋଟେ ଷ୍ଟ୍ରିପ୍ ଲଗେଇକି ଦେନ୍ ଦାଡି ସାହୁ ୟୁଜ୍ ଟୁ ଗିଭ୍ ଇଟ୍। ୟୁଜୁଆଲି ସେ ମ୍ୟାଗଜିନ୍ ଗୁଡାକ ବହୁତ ବର୍ଷ ଯାଏ ଜଗନ୍ନାଥ ଭେନା ୟୁଜ୍ ଟୁ ବି ଦ ଏଡିଟର ଆକ୍ଚୁଆଲି, ମାନେ ଆମର ସେଇ ମ୍ୟାଗଜିନ୍ର ନାଁ ଥିଲା ଆମ ଦୁନିଆ ବୋଲି, ପେଣ୍ଟିଂ ଫେଣ୍ଟିଂ ଏଗୁଡ଼ା ସବୁ କରୁଥିଲେ। ତାପରେ ବୋଧେ ତାପରେ ମୋତେ ଲାଗୁଛି ତାପସ ଇନ ଟୁକ୍ ଓଭର ଆଣ୍ଡ ହି ଡିଡ୍ ମେନି ଇୟର୍ସ, ସେ ତରଙ୍ଗ ଷ୍ଟାର୍ଟ କଲା, ଦେନ୍ ଅଲମୋଷ୍ଟ 7-8 ଇୟର୍ସ ତାପସ, ଦେନ୍ ଆମର ସନ୍ଦୀପନ, ଏମାନେ ସବୁ ଦେ ବିକମ୍ ଏଡିଟର। ଏବେ ଯେମିତି ଆମର ଇଏ ଶାନ୍ତନୁ ଇଜ୍ ଇନ୍ ଚାର୍ଜ, ୟୁ ନୋ ହି ଇଜ୍ ଲୁକିଂ ଇନ୍ ଟୁ ତରଙ୍ଗ ଆକ୍ଚୁଆଲି। ସୋ ସେଇ ଟାଇପ୍ର ମ୍ୟାଗଜିନ୍ଟା ବି ଆମେ ଆଗ୍ରହ କରୁଥିଲୁ ବହୁତ ବର୍ଷ ହେଇଛି, ଏଇ ଯୋଉ ଆମ ଦୁନିଆ ବୋଲି ଗୋଟେ ଛୋଟିଆ ମାନେ 15-20 ପେଜ୍ର ମ୍ୟାଗଜିନ୍, ଏବେ ତ ମାନେ ମ୍ୟାଗଜିନ୍ଟା ଅଲମୋଷ୍ଟ 70-80 ପେଜ୍ ହେଲାଣି। ତାପରେ ପୁଣି କେମିତି ସ୍ପନ୍ସର୍ସ ମିଳନ୍ତି ସେତେବେଳେ, ମାନେ ସେତେବେଳେ କ'ଣ କି ଏତେ ସ୍ପନ୍ସର୍ କିଛି ନଥିଲା ପ୍ରଥମେ ଯେତେବେଳେ ଯୋଉ ଛୋଟ ସ୍କେଲ୍ରେ ହଉଥିଲା, ଆଉ ମୋଷ୍ଟ ଅଫ୍ ଦ ଥିଙ୍ଗ ତାପରେ ଆମର ଏତେ ଏକ୍ସପେନ୍ସିଭ୍ ନଥିଲା, ମାନେ ଆମେ ୟୁଜୁଆଲି କାହିଁକିନା 15-20 ଫ୍ୟାମିଲି ମାନେ ମ୍ୟାକ୍ସିମମ୍ 50-60 ପିପୁଲ୍। ସୋ ସେଇ ଆଟେଣ୍ଡାନ୍ସ ହେଲା ବେଳକୁ ଆମର ୟୁଜୁଆଲି ଏଇ ଯୋଉ ୟୁଟିଡ଼ିର ତାଙ୍କର ଯୋଉ ହଲ୍ରେ ହୁଏ ବା ଚର୍ଚ୍ଚ ଉଡ଼ାଏରେ, ସୋ ଏକ୍ସପେନ୍ସ ୱାଇଜ୍ ଇଟ୍ ୱାଜ୍ ନଟ୍ ମଚ୍, ଗୋଟେ 2-3 ଖଣ୍ଡେ କିଏ କ'ଣ ସ୍ପନ୍ସର୍ କରନ୍ତି। ବଟ୍ ଏବେ ଯେମିତି ହେଉଛି ଏବେ ଯୋଉ ଟ୍ରଫି ଦିଆହେଉଛି ପ୍ରିଣ୍ଟିଂ ଗୁଡ଼ାକ, ଆଇ ଥିଙ୍କ ବହୁତ ବର୍ଷ ଫାଷ୍ଟ ଫ୍ୟୁ ଇୟର୍ସ ଆମ ମ୍ୟାଗଜିନ୍ ଗୁଡ଼ା ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଇଏ ହେଉଥିଲା, ଏବେ ତ ମାନେ କଲର୍ ଏବେ ସ୍ପନ୍ସର୍ ବହୁତ ମିଳୁଛନ୍ତି। ତାପରେ ତମେ ପ୍ରୋଗ୍ରାମ ୱାଇଜ୍ ବି ଦେଖିବ ଏବେ ମାନେ ଆମେ ଗୁଡ଼ାଏ କରୁଛୁ, ଲଟ୍ ଅଫ୍ ଟାଇପ୍ସ ଅଫ୍ ପ୍ରୋଗ୍ରାମ ତମେ ଦେଖିବ ଓଭର ଏ ପିରିୟଡ୍ ଅଫ୍ ଟାଇମ୍, ମାନେ ଆଗରୁ ଗୀତିନାଟି ଗୁଡ଼ାଏ କରାହେଇଛି, ଗୁଡ଼ାଏ ଗୀତିନାଟି ହେଇଛି। ତାପରେ ଯେମିତି ତାପସ ଆମର କରିଛି ଯୋଉ କୋଣାର୍କ ଉପରେ ଗୋଟେ ପ୍ଲେ କରିଥିଲା, ଯୋଉ ଭେରି ଇଣ୍ଟରେଷ୍ଟିଂ ପିଲାଙ୍କୁ ନେଇକି, ବା ଯୋଉ ପେଟେଣ୍ଟ ମେଡିସିନ, ସୋ ଏମିତି ପ୍ରାୟ ସବୁ ବର୍ଷ ଆଟଲିଷ୍ଟ ଗୋଟେ 2-3 ଖଣ୍ଡେ ଡ୍ରାମା ହୁଏ, ମାନେ ଇଦର ଆଡଲ୍ଟ ଡ୍ରାମା ଗୋଟେ ଥିବ ବଡ଼ ପିଲାଙ୍କ ପାଇଁ ଆଉ ଛୋଟ ପିଲାଙ୍କ, ଏବେ ସେ 1-2 ଇୟର୍ସ ହେଲା ପିଲାମାନଙ୍କର କରୁନାହାନ୍ତି, କିନ୍ତୁ ନହେଲେ ପିଲାଙ୍କୁ ନେଇକି ଗୋଟେ ଡ୍ରାମା ହୁଏ, ବଡ଼ମାନଙ୍କର ଗୋଟେ ଡ୍ରାମା ହୁଏ, ଆଉ ପ୍ଲସ୍ ଏଇ ଯୋଉ ଗୀତ ଗୁଡ଼ାଏ ହୁଏ ଗ୍ରୁପ୍ ସଙ୍ଗସ୍। ମୁଁ ଦେଖିଲି ଏବେ ଆଜିକାଲି ଏତେଟା ହଉନି, ମାନେ ୟୁଜୁଆଲି ଯୋ ଫାଷ୍ଟ ଆଇଟମ୍ଟା ସମସ୍ତେ ଯେତେ ସବୁ ଥିବେ ସବୁ ମିଶିକି ଗୋଟେ ଗ୍ରୁପ୍ ସଙ୍ଗ କରିବେ, ଲାଇକ୍ ବନ୍ଦେ ଉତ୍କଳ ଜନନୀ ସେଇ ଟାଇପ୍ର ଗୋଟେ ଗୀତ, ଯୋଉ ସମସ୍ତେ ପୁରା ପ୍ରାକ୍ଟିସ୍ କରିକି ସେଇ ଗୀତଟାକୁ ଫାଷ୍ଟ ଷ୍ଟାର୍ଟ କରନ୍ତି ଏକ୍ଚୁଆଲି। ସୋ ଏବେ ସେଟା ଟିକେ କମିଯାଇଛି, ଆଉ ନହେଲେ ଏବେ କ୍ୱାଲିଟି ଅଫ୍ ପ୍ରୋଗ୍ରାମ ମାନେ ଏତେ ଲୋକ ହେଲେଣି, ତାପରେ ତାକୁ ମ୍ୟାନେଜ୍ କରିକି ବଢିଆ ଭାବରେ ଏକ୍ଜିକ୍ୟୁସନ୍ କରୁଛନ୍ତି ଖାଇବା ଫାଇବା ଏଗୁଡ଼ାକ। ଆଗେ ଇଟ୍ ୱାଜ୍ ମୋର ବହୁତ ମାନେ ଇନଫର୍ମାଲି ଥିଲା, ହେଲେ ବି ମାନେ ଆମକୁ ଆଇ ଥିଙ୍କ ୱି ହାଭ୍ ଟୁ ଷ୍ଟିଲ୍ ଇମ୍ପ୍ରୁଭ୍। ମାନେ ମତେ ଲାଗେ
ମୁଁ ସେୟା କାଲି କହୁଥିଲି ଏକ୍ଚୁଆଲି ମାନେ ପିଲାମାନଙ୍କର ଯୋଉ ବଡ଼ ପିଲାମାନେ ସେମାନେ ଏତେଟା ଇନଭଲ୍ଭ ହେଉନାହାନ୍ତି ଆଉ ପ୍ଲସ୍ ୱି ହାଭ୍ ଟୁ ଅଦର୍ ଦେନ୍ ଏଣ୍ଟରଟେନମେଣ୍ଟ ଆମେ ଯୋଉ ପିଲାମାନେ କଲେଜ ଫଲେଜ ଯାଉଛନ୍ତି ସେମାନଙ୍କୁ ଆଇ ଥିଙ୍କ ୱି ସୁଡ୍ ରେକଗ୍ନାଇଜ୍ ୟୁ ନୋ ଆଜ୍ ଏ କମ୍ୟୁନିଟି ଆଉ ପ୍ଲସ୍ ଆମର ଯୋଉ କୋରିଓଗ୍ରାଫର ମାନେ ଅଛନ୍ତି ଓଡ଼ିଆ କଣ୍ଟେଣ୍ଟକୁ ଯେମିତି ଆମେ ଇଏ କରିବା ଏବେ ଲାଷ୍ଟ ଫ୍ୟୁ ଇୟର୍ସ ହେଲା କୁମାର ପୂର୍ଣ୍ଣିମା ଓଡ଼ିଆରେ ଦେଖିବ ତମର ଓଡ଼ିଆ ପ୍ରୋଗ୍ରାମ ବହୁତ କମ୍ ନନ୍ ଓଡ଼ିଆ ବଲିଉଡ୍ ଏଇ ଟାଇପ୍ର ବେଶୀ ହେଲାଣି ତ ସେଇଟାକୁ ଆମକୁ ଟିକେ ଦେବାକୁ ପଡିବ ଯେମିତି ଆମର ସାନି ହେଲା ବା ପୂନମ ଏମାନେ ସବୁ ଦେ ଅଲ୍ ୟୁଜ୍ ଟୁ ଡୁ ଲଟ୍ ଅଫ୍ ଓଡ଼ିଆ ପ୍ରୋଗ୍ରାମ ଆମର ଓଡ଼ିଆ କଲଚର ଉପରେ ଯଦି ଆମେ ବେଶୀ ପ୍ରୋଗ୍ରାମ କରିପାରିବା ତାହେଲେ ଯେମିତି ଅନ୍ୟ କମ୍ୟୁନିଟି ଲାଇକ୍ ବେଙ୍ଗଲୀ କମ୍ୟୁନିଟି ହେଲା ବା ତେଲୁଗୁ କମ୍ୟୁନିଟି ତାଙ୍କ ପ୍ରୋଗ୍ରାମ ଗୁଡ଼ାକରେ 90% ତେଲୁଗୁ ହିଁ ସେମାନେ କରନ୍ତି ମାନେ ହିନ୍ଦୀ ଫିନ୍ଦି କୋଉଥିରେ କରନ୍ତିନି କିନ୍ତୁ ଆମର ସ୍ଲୋଲି ମୁଁ ଦେଖୁଛି ମାନେ ଲାଷ୍ଟ ଫ୍ୟୁ ଇୟର୍ସ ଆର୍ ଏଜ୍ ମୋର ବଲିଉଡ୍ ଲେସ୍ ଓଡ଼ିଆ ସେଇ ଟ୍ରେଣ୍ଡଟାକୁ ଆମକୁ ଟିକେ ଚେଞ୍ଜ କରିବାକୁ ପଡିବ ବଟ୍ ଅଦରୱାଇଜ୍ ୟୁ ନୋ ଇଟ୍ସ ଫନ୍ ମାନେ ଏଇଟା ଗୋଟେ ଭଲ ଇଭେଣ୍ଟଟା ସମସ୍ତେ ଏକାଠି ଆସନ୍ତି ଦେନ୍ ୱି ଅଲ୍ କାଇଣ୍ଡ ଅଫ୍ ବି ରିଅଲାଇଜ୍ ଦାଟ୍ ୱି ଆର୍ ଅଲ୍ ପାର୍ଟ ଅଫ୍ ଏ ବିଗ୍ ଫ୍ୟାମିଲି ଆଜ୍ଞା ତାପରେ କିଛି ନା କିଛି ଯେହେତୁ ଓଡ଼ିଆର ବି ରହୁଛି ତ ଛୋଟ ଛୁଆମାନେ ବି ଜାଣୁଛନ୍ତି ଯେ ମାନେ ଓଡ଼ିଆର କଲଚର ଆଉ ତାପରେ ଏବେ ଆଗରୁ କଣ କି ଆଗରୁ ଅନ୍ୟ ଇଭେନ୍ ଫାର୍ଷ୍ଟ ଫ୍ୟୁ ଇୟର୍ସ ମୁଁ ଜାଣିବା ଭିତରେ ଇଭେନ୍ ଆଇ ଥିଙ୍କ ପ୍ରଥମ 2-3 ବର୍ଷ ଯେତେବେଳେ କୁମାର ପୂର୍ଣ୍ଣିମା ହେଇଥିଲା ସେତେବେଳେ ଇଭେନ୍ ହ୍ୟୁଷ୍ଟନ୍ ଅଷ୍ଟିନ୍ ଅଲ୍ ସେ ସମସ୍ତେ ଆସିଥିଲେ ଡାଲସ୍କୁ ମାନେ ଗୋଟେ କୁମାର ପୂର୍ଣ୍ଣିମା ହଉଥିଲା କାହିଁକିନା ହ୍ୟୁଷ୍ଟନ୍ରେ ବହୁତ କମ୍ ଲୋକ ଥିଲେ ସେତେବେଳେ 4-5 ଖଣ୍ଡେ ଫ୍ୟାମିଲି ଅଷ୍ଟିନ୍ରେ ବି 3-4 ଖଣ୍ଡେ ସୋ ଅଷ୍ଟିନ୍ ହ୍ୟୁଷ୍ଟନ୍ ଇଭେନ୍ ମୁଁ ଜାଣିଛି ଇଭେନ୍ ସାନ୍ ଆଣ୍ଟୋନିଓରେ ବି ଲୋକ ଆସୁଥିଲେ ସୋ ୱି ଅଲ୍ ୟୁଜ୍ ଟୁ ହାଭ୍ ୱାନ୍ କୁମାର ପୂର୍ଣ୍ଣିମା ଆଟ୍ ଡାଲସ୍ ଯୋଉଟାକି ସାନ୍ ଆଣ୍ଟୋନିଓ ଅଷ୍ଟିନ୍ ଡାଲସ୍ ଏପଟେ ଓକ୍ଲାହୋମା ସମସ୍ତେ ଆସିକି ପରଫର୍ମ କରୁଥିଲେ ତାପରେ ଯେତେବେଳେ ସବୁ ସିଟିରେ ଟିକେ ଟିକେ ସବୁ ଲୋକ ଓଡ଼ିଆ ଲୋକ ବଢ଼ିଲେ ଦେନ୍ ଦେ ଷ୍ଟାର୍ଟେଡ୍ ଦେର୍ ଓନ୍ କୁମାର ପୂର୍ଣ୍ଣିମା ଲାଇକ୍ ଏବେ ଯେମିତି ହ୍ୟୁଷ୍ଟନ୍ ଲୋକ ସେମାନେ ତାଙ୍କର କୁମାର ପୂର୍ଣ୍ଣିମା କରୁଛନ୍ତି ଡାଲସ୍ଟା କାହିଁକି ଟିକେ ସେଣ୍ଟର ଜାଗା ହେଇଯାଏ ଡିଷ୍ଟାନ୍ସ ଟ୍ରାଭେଲ ୱାଇଜ୍ ମାନେ ଅଷ୍ଟିନ୍ ହ୍ୟୁଷ୍ଟନ୍ ଓକ୍ଲାହୋମା ସମସ୍ତଙ୍କର ସେଇ 4-5 ଘଣ୍ଟା ଭିତରେ ପହଞ୍ଚିଯାନ୍ତି ସୋ ବହୁତ ବର୍ଷ ଫାର୍ଷ୍ଟ ଫ୍ୟୁ ଇୟର୍ସ ଯେତେବେଳେ କମ୍ ଲୋକ ଥିଲେ ଡାଲସ୍ରେ ହିଁ ସବୁ ପ୍ରୋଗ୍ରାମ୍ ହଉଥିଲା ଆଉ ବାହାର ଷ୍ଟେଟ୍ରୁ ସବୁ ଆସୁଥିଲେ ଦେ ଷ୍ଟେ ଓଭର୍ ନାଇଟ୍ ମାନେ ଏଇ ଡାଲସ୍ରେ ସବୁ କେଉଁ ଫ୍ୟାମିଲିଙ୍କ ସହିତ ଆଉ ତାପରେ ପ୍ରୋଗ୍ରାମ୍ କରିକି ଦେନ୍ ଦେଇ ସେଇ ଟାଇପ୍ର ଗୋଟେ ଜିନିଷ କହିବା ପାଇଁ ବି ଚାହୁଁଛି ଆମର ଏଇ ଯୋଉ କୁମାର ପୂର୍ଣ୍ଣିମାରେ ଆମେ ବହୁତ ଇମ୍ପୋର୍ଟାନ୍ସ ଯୋଉ ପିଲାମାନଙ୍କର କେମିତି ଡେଭଲପ୍ ହବ ଯୋଉ ଓଡ଼ିଆ ନଲେଜ୍ ଓଡ଼ିଆ କଲଚର ଉପରେ ତ ଆମର ଯୋଉ ଗୁଡ଼ାଏ ଆଗରୁ ହେଇଛି ଯେତେ ପ୍ଲେ ଗୁଡ଼ାକ ଗୀତିନାଟ୍ୟ କରାହେଲା ବା କୋଣାର୍କ ଉପରେ ଗୋଟେ ଥର ପ୍ଲେ କରାହେଇଥିଲା ବା ଆମର ଜଗନ୍ନାଥଙ୍କ ଉପରେ ଇଭେନ୍ ଏ ଯୋଉ ସମ୍ବଲପୁରୀ ଡ୍ୟାନ୍ସ ଇଭେନ୍ ୱି ଡୁ ଏ କୁଇଜ୍ ଏକ୍ଚୁଆଲି ଯୋଉ ମାନେ କାହିଁକିନା ଏଇ ପିଲାମାନେ ଏଇଠି ଯୋଉ ବଢ଼ୁଛନ୍ତି ସେମାନେ କେହି ଓଡ଼ିଆ ଲେଖି ଜାଣିନାହାନ୍ତି ଓଡ଼ିଆ ଓଡ଼ିଶାକୁ ମାନେ ଦେ ଡୋଣ୍ଟ ନୋ ମଚ୍ ଅବାଉଟ୍ ଓଡ଼ିଶା କିନ୍ତୁ ଏଇ ଯେ ଆମର ଯୋଉ ଇୟରଲି ଇଭେଣ୍ଟ ହୁଏ ତା ଥ୍ରୁରେ ଆମେ ଆମେ କ'ଣ କରୁଛୁ ନା ଡ୍ରାମା ପ୍ଲେ ତାଙ୍କ ପାଇଁ କେତେ ଗୋଟେ ପ୍ଲେ କରନ୍ତି ବା କୁଇଜ୍ ଗୁଡ଼ା ହୁଏ ବା ସମଟାଇମ୍ସ ୱି ଆସ୍କ ଦେମ୍ ଟୁ ଡୁ ଏ ପୋଷ୍ଟର ବୋର୍ଡ ମାନେ ଆମର ଯେତେ ଯୋଉ ଓଡ଼ିଆରେ ଯେତେ ପ୍ରକାର ସବୁ ପର୍ବପର୍ବାଣି ଅଛି ତା ଉପରେ ସେମାନେ ଗୋଟେ ଗୋଟେ ପୋଷ୍ଟର ସାଇନ୍ସ ପୋଷ୍ଟର ବୋର୍ଡ କରିକି ଆଣିକି ଦେଖାନ୍ତି ଆକ୍ଚୁଆଲି ଆଣ୍ଡ ଦେନ୍ ୱି ଗ୍ରେଟ୍ ଦେମ୍ ସୋ ଆ ଦ୍ୱାରା ଯେତେ ସବୁ ଆମର ଆମର ଅଲମୋଷ୍ଟ ଆବାଉଟ 150-200 ପିଲା ଅଛନ୍ତି ଏଠି ଛୋଟ ଛୋଟ ପିଲା ସୋ ସେମାନଙ୍କର ଓଡ଼ିଆ ନଲେଜ୍ ଓଡ଼ିଆ ଓଡ଼ିଶା ଉପରେ ଇନ ନଲେଜ୍ ଗୁଡ଼ାକ ବହୁତ ଇମ୍ପ୍ରୁଭ୍ ହୁଏ ଥ୍ରୁ କୁମାର ପୂର୍ଣ୍ଣିମା ଦାଟ୍ସ ୱାନ୍ ରିଅଲ୍ ବେନିଫିଟ୍ ଅଫ୍ ଇନ ଆମର ଯୋଉ କୁମାର ପୂର୍ଣ୍ଣିମା ହୁଏ ସୋ ଦାଟ୍ ସେମାନେ ଆଉ ତାପରେ ଆମେ ୱି ଟ୍ରାଏ ଟୁ ଏନକରେଜ୍ ଦେମ୍ ଯେତେ ଏବେ ହେଲାଣି ଆମେ ଯେମିତି ଆଗରୁ ଆମେ ଯେତେ ଆଡଲ୍ଟ ବୁଢା ଲୋକମାନେ ସବୁ କରୁଥିଲେ ଏବେ ସ୍ଲୋଲି ୟଙ୍ଗ ପିଲାଙ୍କୁ ଆସିଲାଣି ଏବେ ଯେତେ ୟଙ୍ଗ ଜେନେରେସନ୍ ୱି ଗିଭ୍ ଦେମ୍ ଦ ଲିଡରସିପ୍ ମାନେ ଦେ ଆର୍ ଦ ୱାନ୍ ହୁ କାଇଣ୍ଡ ଅଫ୍ ୟୁ ନୋ ପୁଟ୍ ଟୁଗେଦର୍ ଦ ସୋ ସୋ ଦେ ଗେଟ୍ ଟୁ ଡୁ ଦ ଆକ୍ଚୁଆଲ ଲିଡରସିପ୍ ଆଣ୍ଡ ଏଇ ପ୍ରୋଗ୍ରାମ ଗୁଡ଼ା କେମିତି ମ୍ୟାନେଜ୍ କରିହେବ କେମିତି କରିହେବ କାହାକୁ ଇଏ କରିବେ ସୋ ଏଇ ଟାଇପ୍ର ରୋଲ୍ସ ରେସ୍ପନ୍ସିବିଲିଟି ଆମେ ତାଙ୍କୁ ଦେଉଛେ ତାହେଲେ ଭବିଷ୍ୟତରେ ଏଇ ପିଲାମାନେ ଯେତେବେଳେ ବଡ଼ ହେବେ ସେମାନେ ୟୁ ନୋ ଦେ କଣ୍ଟିନ୍ୟୁ ଏଇ ଯୋଉ ଆମର ଓଡ଼ିଆ କଲଚର ସେଇଟା କଣ ହେଲା କି ଯୋଉ ଓସା ଯେତେବେଳେ ଦେଖିଲେ ଯେ ଗୁଡ଼ାଏ ଲୋକ ଓସାକୁ ଆଟେଣ୍ଡ କରୁନାହାନ୍ତି ମାନେ ଯେମିତିକି ଫର ଏକ୍ସାମ୍ପଲ ଡାଲସ୍ରେ ଆମେ ଏତେ ଫ୍ୟାମିଲି ଅଛନ୍ତି କିନ୍ତୁ ଯେତେବେଳେ ଯୋଉ ଓସା କନଭେନସନ୍ ଏଗୁଡ଼ା ହେଲେ ମାନେ ହାର୍ଡଲି 4-5 ଫ୍ୟାମିଲି ଯାଆନ୍ତି ତାପରେ ସେଇ ଯୋଉ ଇଏ ଅଛନ୍ତି ୱାଶିଂଟନ୍ ଡିସିରେ ଦାସ ବର୍ମା ସିଏ ପ୍ରଥମେ ଆପ୍ରୋଚ୍ କଲେ 2000 ଇନ୍ଫ୍ୟାକ୍ଟ ଆର୍ଡିଏଫ୍ ର ଯୋଉ ଫାର୍ଷ୍ଟ ଡ୍ରାମାଟା ହେଇଥିଲା ଆମର ଏଇଠି ଡାଲସ୍ରେ 2010
ଇନଫ୍ୟାକ୍ଟ ଆଇ ୱାଜ୍ ଦ କୋଡିନେଟର ଆକ୍ଚୁଆଲି ଯେ ସବୁ ସେମାନେ ତାପରେ ଦେ ରିଅଲାଇଜ୍ ଦାଟ୍ ଯେ ରିଜନାଲ୍ ଡ୍ରାମା ଫେଷ୍ଟିଭାଲ୍ ଆମେ ଗୋଟେ କରିବା ସବୁ ରିଜନ୍ରେ ଚାରିଟା ମେନ୍ଲି ଚାରିଟା ଖଣ୍ଡେ ରିଜନ୍ ଯୋଉଟାକି ଏଇଟା ହଉଛି ସାଉଥ୍ ୱେଷ୍ଟ ଲାଇକ୍ ଦାଟ୍ ମାନେ ଇଷ୍ଟ କୋଷ୍ଟରେ ବା ୱେଷ୍ଟ କୋଷ୍ଟରେ ଯୋଉଟାକ ତାହେଲେ ମୋର ଆଣ୍ଡ ମୋର ଫୋକସ୍ ଟୁୱାର୍ଡସ୍ ଦ ଡ୍ରାମା ଆକ୍ଚୁଆଲି ଓଡ଼ିଆ ଡ୍ରାମା ନଟ୍ ଓଡ଼ିଆ ଡ୍ରାମା ଦାଟ୍ ୱାଜ୍ ଦ କନ୍ସେପ୍ଟ ତାହେଲେ ଲୋକଙ୍କର ଓଡ଼ିଆ ନଲେଜଟା ବଢ଼ିବ ଦେ ୱିଲ୍ ଗେଟ୍ ମୋର ଏକ୍ସପୋଜ୍ ଆକ୍ଚୁଆଲି ସୋ ସେଇ ସେଇଠୁ 2010ରୁ ଷ୍ଟାର୍ଟ ହେଇଛି ସେଇଠୁ ପ୍ରାୟ ଏଇ ଯୋଉ ଡାଲସ୍ ଟେକ୍ସାସରେ ଆମେ ୱି ଡୁ ଇଟ୍ ଇନ୍ ଇନ୍ ରୋଟେସନ୍ ବେସିସ୍ ଗୋଟେ ବର୍ଷ ଡାଲସ୍ ହେଲା ତାପରେ ନେକ୍ସଟ ଇୟର୍ ହବ ହ୍ୟୁଷ୍ଟନ୍ ଦେନ୍ ଇନ୍ ଅଷ୍ଟିନ୍ ସାନ୍ ଆଣ୍ଟୋନିଓ ଇଭେନ୍ ଓଖ୍ଲାମାରେ ବି ହେଇଛି ଏଇ ଯୋଉ ଆର୍କାନ୍ସାରେ ଥର ହେଇଛି ଆର୍କାନ୍ସାରେ ତ ସବୁବେଳେ ପାର୍ଟିସିପେଟ୍ କରନ୍ତି ଇଭେନ୍ ଆମର ଯୋଉ ଓଲ୍ଡ ଟାଇମ୍ରେ ଯେତେବେଳେ କୁମାର ପୂର୍ଣ୍ଣିମା ହେଇଥିଲା ଆର୍କାନ୍ସାରେ ବି ଆସିକି ପରଫର୍ମ କରୁଥିଲେ ଏଇ କୁମାର ପୂର୍ଣ୍ଣିମାରେ କାହିଁକି ଆମର କେହି ପରଫର୍ମର ନଥିଲେ କିନ୍ତୁ ଏବେ ଯୋଉ ଡ୍ରାମା ଗୁଡା ହଉଛି ଏଇସବୁ ମାନେ ବହୁତ ଇନ ଇଟ୍ କଭର୍ସ ଟେକ୍ସାସ ଆର୍କାନ୍ସା ଓଖ୍ଲାମା ଆଉ ତାପରେ ପାଞ୍ଚ ଛଅଟା ଖଣ୍ଡେ ସେଣ୍ଟର ହେଲାଣି ସୋ ୱି ଆର୍ କାଇଣ୍ଡ ଅଫ୍ ରୋଟେଟିଂ ଆଣ୍ଡ ଇଜ୍ ଏ ଗୁଡ୍ ମାନେ ଆମର ପ୍ରତି ବର୍ଷ ଆଟଲିଷ୍ଟ ଏଇଟା ଗୋଟେ ଅପରଚୁନିଟି ଦିଏ ଯେ ତମର ଡାଲସ୍ ଲୋକମାନେ ଯେମିତି ହ୍ୟୁଷ୍ଟନ୍ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବେ ବା ହ୍ୟୁଷ୍ଟନ୍ ବାଲା ସାନ୍ ଆଣ୍ଟୋନିଓ ମାନେ ଇଣ୍ଟରାକ୍ଟ କରିବେ ସୋ ତାହେଲେ ଆମେ ଏଇ ଯୋଉ ସାଉଥ୍ ୱେଷ୍ଟ ଚାପ୍ଟରରେ ଯେତେ ଅଲମୋଷ୍ଟ 500 ଫ୍ୟାମିଲିଜ୍ ଅଛନ୍ତି ଟୋଟାଲ ମାନେ ସବୁ ସିଟି ଗୁଡାକ ଆଡ୍ କଲେ ସୋ ସେଥିରେ ତା ଦ୍ୱାରା ଏଇ ଆର୍ଡିଏଫ୍ ଦ୍ୱାରା ଆଟଲିଷ୍ଟ ୟୁ ନୋ ପିପୁଲ୍ ଇଣ୍ଟରାକ୍ଟ ଦର୍ଶକ ମାନଙ୍କୁ କହି ରଖେ କି କୁମାର ପୂର୍ଣ୍ଣିମା ଅଲଗା ଆଉ ଆର୍ଡିଏଫ୍ ଅଲଗା ଆର୍ଡିଏଫ୍ ବେସିକାଲି ରିଜନାଲ୍ ଡ୍ରାମା ଫେଷ୍ଟିଭାଲ ବହୁତ ଗୁଡ଼ିଏ ସିଟିଜ୍ ଏକଜୁଟ ହେଇକିନା କରନ୍ତି କୁମାର ପୂର୍ଣ୍ଣିମା ଆମର ଓନ୍ ଡାଲାସ୍ର ବଟ୍ ବହୁତ ଆଗରୁ ଯେତେବେଳେ ପରଫର୍ମର ନଥିଲେ ଆର୍କାନ୍ସାସ୍ ହ୍ୟୁଷ୍ଟନ୍ ଏସବୁର ଲୋକ ଆସିକିନା ପରଫର୍ମ କରିଥିଲେ ଆଚ୍ଛା ମୋର ନାଁ ହେଉଛି ହରି ଅର୍ଜୁନ ପାତ୍ର ମୁଁ ରାଉରକେଲାରେ ଇଞ୍ଜିନିୟରିଂ କଲି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଆଣ୍ଡ ଗ୍ରାଜୁଏଟେଡ୍ ଇନ୍ 72 ଆଉ ତାପରେ 2 ବର୍ଷ ପଢ଼ିବା ପାଇଁ ଗଲି ବୁର୍ଲା ଇଞ୍ଜିନିୟରିଂ କଲେଜ ସେଠି MTech କରୁଥିଲି ଶେଷ ସେମିଷ୍ଟରରେ ମୁଁ MBA ଆଡ଼ମିସନ୍ ମିଳିଲା କ୍ୟାନସେସ୍ରେ USAରେ ଆଉ ସୋ ମୁଁ 74 ଅଗଷ୍ଟରେ ମୁଁ ଏଇଠିକି ଆସିଲି MBA କମ୍ପ୍ଲିଟ୍ କଲି 2 ବର୍ଷରେ ସୋ 76ରୁ ମୁଁ କାମ ଆରମ୍ଭ କଲି ମୋତେ ଗୋଟେ ସେଇ ଲୋକାଲ ବ୍ୟାଙ୍କ ଗୋଟେ ଜବ୍ ଦେଲା ଇନ୍ ଦି କମ୍ପ୍ୟୁଟର ଫିଲ୍ଡ ସେଇଠୁ ମୁଁ ମୋର ସେଇ କମ୍ପ୍ୟୁଟର ଫିଲ୍ଡରେ ମୁଁ କାମ ଆରମ୍ଭ କଲି ସୋ କ୍ୟାନସେସ୍ରେ ମୁଁ ପ୍ରାୟ ରହିଲି 6-7 ବର୍ଷ ରହିଲି ସେଇଠି ମୋର ଷ୍ଟୁଡେଣ୍ଟ ଭିସାରେ କାମ କରୁଛି ଷ୍ଟୁଡେଣ୍ଟ ଭିସା ଥିଲା ତାପରେ ଷ୍ଟୁଡେଣ୍ଟ ଭିସା ପରେ ମୁଁ ସେ ବ୍ୟାଙ୍କ ମୋତେ ସ୍ପନ୍ସର ବି କଲା ଗ୍ରୀନ୍ କାର୍ଡ଼ ପାଇଁ ସବୁ ସେଇଠି ସୋ ସିନ୍ସ ମୁଁ ସେଇଠି ପ୍ରାୟ ରହିଲି 7-8 ବର୍ଷ ଖଣ୍ଡେ ରହିଲି ତାପରେ ମୁଁ ଡାଲାସ୍କୁ ଆସିଲି 82ରେ ଆସିଲି 82ରେ ଆସିଲି ଆଉ 82ରେ ଯଦି ଆସିଲି ସେ ସମୟରେ ଆମର ଓଡ଼ିଆ ଲୋକ ବହୁତ କମ୍ ଥିଲେ ଏଠାରେ ଆଇ ୱିଲ୍ ସେ ଟୋଟାଲ୍ ଅଫ୍ ମେ ବି 3 ଫ୍ୟାମିଲିଜ୍ 3-4 ଫ୍ୟାମିଲିଜ୍ ଆଇ ୱିଲ୍ ସେ ମ୍ୟାକ୍ସିମମ୍ ସେଥିରୁ ମଧ୍ୟ ଜଣେ ଗୋଟେ ଫ୍ୟାମିଲି ସେମାନେ ମୁଭ୍ ହେଇକି କାଲିଫର୍ଣ୍ଣିଆ ଯିବା ଉପରେ ଥିଲେ ଯେହେତୁ ସେମାନଙ୍କର ଘରଟା ବିକା ହେଇନଥିଲା ସେ ୱାଇଫ୍ ଥିଲେ ଏଇଠେ ଆଉ ହଜବେଣ୍ଡ ପଳେଇଥିଲେ କାଲିଫର୍ଣ୍ଣିଆ ଜବ୍ରୁ ଜଏନ୍ କରିବା ପାଇଁ ସୋ ୱି କନ୍ସିଡ଼ର୍ ଦେମ୍ ହାଫ୍ ଅଫ୍ ଦି ଫ୍ୟାମିଲି ୱେର୍ ହିୟର୍ ହାଫ୍ ଫ୍ୟାମିଲି କାଲିଫର୍ଣ୍ଣିଆ ସୋ 3-4 ଫ୍ୟାମିଲି ମୋଟରୁ ଥିଲେ ଏଇଠେ ଡାଲାସ୍ ଫୋର୍ଟୱର୍ଥ ମେଟ୍ରୋପ୍ଲେକ୍ସରେ ଆଉ ଆଉ ତାର ବର୍ଷେ 2 ବର୍ଷ ପରେ ବୋଧେ ଜଗନ୍ନାଥ ଭାଇନା ଆସିଲେ ତାପରେ ଆଉ 2-3 ବର୍ଷ ପରେ ନିରଞ୍ଜନ ବାବୁ ଆସିଲେ ଏମିତି ସବୁ ଗୋଟେ ଗୋଟେ ଆଡ୍ ହେଇ ଆସିଲା ତାପରେ ତାପରେ ଏମିତି ଆମେ ଜଗନ୍ନାଥ ଭାଇନାଙ୍କ ଘରେ କିମ୍ବା ନିରଞ୍ଜନଙ୍କ ଘରେ ଏମିତି ବସିକି ଗପସପ କରୁଥିଲୁ ଏସବୁ ଆମର ଗୋଟେ ଚାପ୍ଟର ଗୋଟେ କରିବା ପାଇଁ ପ୍ଲାନ୍ କଥାବାର୍ତ୍ତା ଚାଲିଲା ହେଲେ ଏଇ ଚାପ୍ଟର କରିବା ପାଇଁ ଓଡ଼ିଶା ସୋସାଇଟି ଅଫ୍ ଆମେରିକା ତା'ର ଗୋଟେ ଚାପ୍ଟର କରିବା ପାଇଁ ଆମେ ଭାବିଲୁ ଏଇଠି କରିବା ଏଇଠି ନାହିଁ ଯେତେବେଳେ ତା'ର ଗାଇଡ଼ଲାଇନ୍ସ ବୁଝାବୁଝି କଲୁ ସେମାନେ କହିଲେ ଯେ
ନା 11 ଜଣ ଫ୍ୟାମିଲି କିମ୍ବା 13 ଜଣ ଫ୍ୟାମିଲି ଏମିତି କେତେ ନହେଲେ ଚାପ୍ଟର କରିହେବ ନାହିଁ। ସୋ ସେ ସମୟରେ ଆମେ କ'ଣ କଲୁ, ଆମେ ଚିନ୍ତା କଲୁ କ'ଣ କରିବା କେମିତି କରିବା। ସୋ ତାପରେ ୱି ଟ୍ରାଇଡ୍, ମାନେ ଦେଖିଲୁ ପାଖାପାଖି ଷ୍ଟେଟ୍ ସବୁ ଅଛି, ଆର୍କାନସା, ଲୁଜିଆନା, ଓକ୍ଲାହୋମା ଆଣ୍ଡ ଟେକ୍ସାସ, ଏଇ ବୋର୍ଡର ଷ୍ଟେଟ୍ସ ଚାରିଟା ଯାକ ଷ୍ଟେଟ୍କୁ ମିଶାଇକି ଦେଖିଲୁ ଆମର ଓଡ଼ିଆ ଲୋକ କେତେ ଅଛନ୍ତି ସବୁ। ଆଣ୍ଡ ଦ୍ୟାଟ୍ ରିଏଲି ହେଇଗଲା ଟୁ ମିଟ୍ ଆୱର ଗାଇଡ଼ଲାଇନ୍ସ ଟୁ ବିଲ୍ଡ ଏ ଚାପ୍ଟର। ସୋ ୱି ୱେର୍ ଏଲିଜିବୁଲ୍ ଏଟ୍ ଦ୍ୟାଟ୍ ଟାଇମ୍। ସେ ସମୟରେ ସେଥିପାଇଁ ଚାପ୍ଟରଟା ଦିଆହେଲା ସାଉଥ୍ ୱେଷ୍ଟ ଚାପ୍ଟର, ଓସା ସାଉଥ୍ ୱେଷ୍ଟ ଚାପ୍ଟର। ସୋ ସେଇଠୁ ଷ୍ଟାର୍ଟ ହେଲା ସେ ସମୟରେ, ସେଇ ବୋଧ ସିଏ 85, 86, 87 ସେଇ ସମୟରେ। ଆଉ ତାପରେ ପରେ ମାନେ ଏଇଟା ବେସିକାଲି ଓସାର ଗାଇଡ଼ଲାଇନ୍ସ ଥିଲା ଯେ 13 ଫ୍ୟାମିଲିଜ୍ ନହେଲେ ଆପଣ ଗୋଟେ ଚାପ୍ଟର ବନେଇ ପାରିବେନି। କରେକ୍ଟ, ରାଇଟ୍। ଆଣ୍ଡ ନହେଲେ ଆମେ ଡାଲାସ ଚାପ୍ଟର କରିଥାନ୍ତୁ, ଡାଲାସ ଇଏରେ, କିନ୍ତୁ ଆମର ପରଫର୍ମର ଫ୍ୟାମିଲି ନଥିଲେ, ଲୋକ ଫ୍ୟାମିଲି ନଥିଲେ। ଆଣ୍ଡ ସୋ ଆପ୍ରୋପ୍ରିଏଟଲି ୱି ଡିଡ୍ ଏ ସାଉଥ୍ ୱେଷ୍ଟ ଚାପ୍ଟର, ବିକଜ୍ ସାଉଥ୍ ୱେଷ୍ଟ ଚାପ୍ଟର ଇଜ୍ ଓନ୍ଲି ମିଶିକି ସବୁ ମିଶିକି ଠିକ୍ ୱି ୱେର୍ ଏଲିଜିବଲ। ଆଜ୍ଞା। ଆଚ୍ଛା, ତାପରେ ପରେ ବର୍ଷେ ଦୁଇ ବର୍ଷ ପରେ ଟୁୱାର୍ଡ଼ସ୍ ଦି '98, '99 ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, କୁମାର ପୂର୍ଣ୍ଣିମା ପାଇଁ କଥାବାର୍ତ୍ତା ଚାଲିଲା। ଫାର୍ଷ୍ଟ କୁମାର ପୂର୍ଣ୍ଣିମା, ଆଉ ଇଏ ଆଇ ଥିଙ୍କ ନିରଞ୍ଜନ ବାବୁ କହିପାରିବେ ମୋତେ ଏକ୍ଜାକ୍ଟଲି ସେ ଇଏ ଡେଟ୍ ସବୁ। ସେଇ ସମୟରେ ପୁରା ଟୁୱାର୍ଡ଼ସ୍ ଏଣ୍ଡ ଅଫ୍ 1990s ଆମର ଫାର୍ଷ୍ଟ କୁମାର ପୂର୍ଣ୍ଣିମା ଷ୍ଟାର୍ଟ କଲୁ ଡେଣ୍ଟନ୍, ତାଙ୍କର ୟୁନିଭର୍ସିଟି ଅଫ୍ ଡେଣ୍ଟନ୍ UNT, ଫାର୍ଷ୍ଟ କୁମାର ପୂର୍ଣ୍ଣିମା ସେଇଠୁ ଷ୍ଟାର୍ଟ ହେଲା। ଆଣ୍ଡ ଯେହେତୁ ଇଟ୍ ୱାଜ୍ ଏ ସାଉଥ୍ ୱେଷ୍ଟ ଚାପ୍ଟର, ୱି ଅଲ୍ସୋ ମାନେ ଆମେ ଭାବିଲୁ ଯେ କେବଳ ଡାଲାସରେ କିମ୍ବା ଟେକ୍ସାସରେ କରିବାଟା ଉଚିତ ହେଉନି, ମାନେ ୱି ୱିଲ୍ ଡୁ ଇଟ୍ ଇନ୍ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ ଇନ୍ ଡିଫରେଣ୍ଟ ଇୟର୍ସ। ସେଥିପାଇଁ ଆମେ ଲୁଜିଆନା ଶ୍ରୀପୋର୍ଟରେ କରିଛୁ, ଅବଶ୍ୟ ଅଷ୍ଟିନ୍ ଆଣ୍ଡ ଅଷ୍ଟିନ୍ ନା ହ୍ୟୁଷ୍ଟନ୍ରେ କରାହେଇଛି, ଡାଲାସ ସହିତ କରାହେଇଛି ଗୁଡ଼ିଏ ବର୍ଷର, ଏମିତି ହେଇକି ମିଶା ମିଳାମିଶି କରି କରିଛୁ ସବୁ। ଆଣ୍ଡ ୱି ହାଭ୍ ଗ୍ରୋନ୍ ଏ ଲଟ୍, ସୋ ମେନି ଫ୍ୟାମିଲିଜ୍, ତାପରେ ଲେଟ୍ 80s ଫ୍ୟାମିଲି ସବୁ ଏଡ୍ ହେବା ଷ୍ଟାର୍ଟ ହେଲେ, ଓଡ଼ିଆ ଫ୍ୟାମିଲିଜ୍ ଆସିଲେ। ଆଣ୍ଡ ତାପରେ ଏ ଭିତରେ ଆମେ ଜଗନ୍ନାଥ ବି ନଥିଲେ ଟେମ୍ପଲ୍ରେ, ଆମେ ସେଇଟା ମଧ୍ୟ ଚେଷ୍ଟା କଲୁ ମନ୍ଦିରରେ ଆଣିବା ପାଇଁ, ସେଇଟା ମଧ୍ୟ ଏଇ ମାନେ ଏ 90s ସେଇଟା ହେଲା। ଆଉ ରଥଯାତ୍ରା ହେଲା, ଜଗନ୍ନାଥ ଆସିଲେ, ସେସବୁ ମଧ୍ୟ ଦେଟ୍ ଇଜ୍ ସାଇଡ୍ ବାଇ ସାଇଡ୍ ସେଇଟା ବି ଚାଲିଥିଲା। ଆଉ କିନ୍ତୁ ଆମର ଏଇ ପ୍ରୋଗ୍ରାମ୍ ସବୁ କୁମାର ପୂର୍ଣ୍ଣିମା ପ୍ରତି ବର୍ଷ ପ୍ରାୟ ହେଉଥିଲା। ଆଣ୍ଡ ଅଲ୍ ଦି ଫ୍ୟାମିଲିଜ୍ ଫର୍ ଜଏନିଂ, ଆଣ୍ଡ ଅଲ୍ ଦି ନ୍ୟୁ ଫ୍ୟାମିଲିଜ୍ ଫର୍ ୱେଲକମିଂ, ଅଲ୍ସୋ ୱେଲକମିଂ। ଆଣ୍ଡ ଏମିତି ହେଇକି ଚାଲିକି ନାଓ ୱି ସି ହ୍ୱାଟ୍ ୱି ଆର୍ ସିଂ ନାଓ। ଆଣ୍ଡ ଇନଫ୍ୟାକ୍ଟ ଆଜି ରବିବାର ଦିନ ତ ଆମେ ଦେଖିଲେ କେମିତି କେଉଁ ଧରଣର ସେ କୁମାର ପୂର୍ଣ୍ଣିମା ହେଇଛି, ବହୁତ ସୁନ୍ଦର ହେଉଛି, ବହୁତ ଭଲ ହେଉଛି। ଆଉ ଯେଉଁମାନେ ବି ଇନିସିଏଟିଭ୍ ନେଇକି କରୁଛନ୍ତି ବହୁତ ଶ୍ରଦ୍ଧାରେ, ସେ ବହୁତ ଟାଇମ୍ ନେଇକି ସେମାନେ କରୁଛନ୍ତି। ଆଣ୍ଡ ସୋ ସେସବୁ ଦେଖିକି ମୋତେ ତ ନିଶ୍ଚୟ ମୋତେ ବହୁତ ଖୁସି ଲାଗୁଛି। ଆଉ ଖୁସି ତ ଖାଲି ନୁହଁ, ଆଇ ଏମ୍ ପ୍ରାଉଡ଼୍ ଅଫ୍ ଦିସ୍ କମ୍ୟୁନିଟି। ଆଉ ଆଇ ଫିଲ୍ ଗ୍ରେଟ୍ ଅଫ୍ ଦିସ୍ ପିପୁଲ୍, ଦି ୟଙ୍ଗ ପିପୁଲ୍ ଦେଟ୍ ହ୍ୱାଟ୍ ଦେ ଆର୍ ଡୁଇଂ। ଆଣ୍ଡ ଆଇ ମିନ୍ ଏଭ୍ରିବଡି, ଅଲ୍ ଦି ସିନିୟର ପିପୁଲ୍, ଦେ ହାଭ୍ ଡନ୍ ଦେୟାର ୱାର୍କ ଅଲ୍ସୋ, ଦେ ହାଭ୍ ଡନ୍ ଅଲ୍ ଦି ଏଫର୍ଟ୍ସ ଆଣ୍ଡ ଦେ ହାଭ୍ ଲେଡ୍ ଆସ୍। ଆଣ୍ଡ ସୋ ଆଇ ଥିଙ୍କ ଦେ ଅଲ୍ ଡିଜର୍ଭ। ସୋ ୱି ଆର୍ ଭେରି ପ୍ରାଉଡ଼୍ ଅଫ୍ ଦି ହୋଲ୍ କମ୍ୟୁନିଟି।
And so I like to thank each and every one of them. And hopefully, Pilamane and our families and little ones, younger ones, they will learn from there our culture and keep it up and maintain it and learn something good for themselves and for the community. And thank you everyone, and I'm very happy to be part of this community, and Jai Jagannath. Jai Jagannath. Thank you. আচ্ছা কহিল 96 ৰ আমি যে এঠকু আছিলু সেই বৰ্ষ কুমাৰ পূৰ্ণিমাটা কোঠি হৈছিলা আরে ভুলি গল 96 কুমাৰ পূৰ্ণিমা এঠি ডালাস ৰহি নথিলা একচুৱেলি সেটা হৈছিলা কলেজ ষ্টেচন ৰে দেখ মানে 96 ৰ কুমাৰ পূৰ্ণিমা মু জানিবাৰে দেট ইজ দ্য থৰ্ড কুমাৰ পূৰ্ণিমা 94 ৰে আমাৰ ফৰ্ষ্ট কুমাৰ পূৰ্ণিমা হৈছিলা যোটা ମୋର ମନେ ପଡ଼ୁନି 95 ୱାଜ୍ ଲୁଇସ୍ ବେଲ୍ 96 ୱାଜ୍ କଲେଜ ଷ୍ଟେସନ୍ ଆମେ 96ରେ ଆମେ କଲେଜ ଷ୍ଟେସନ୍ ଯାଇଥିଲୁ ଆଉ ମୋର ମନେ ଅଛି ଏଠି ଆମେ ଡେଣ୍ଟନ୍ରେ ମାମି ନାନୀଙ୍କ ଘରେ ପ୍ରାକ୍ଟିସ୍ ହେଉଥିଲା ଆଉ ଆମେ କଲେଜ ଷ୍ଟେସନ୍ରେ ଗୋଟେ କୋରସ୍ ସିଂହ ବାହିନୀ କୋରସ୍ଟା ଆମେ ସବୁ ମିଶିକି ଗାଇଥିଲୁ 96ରେ ସେତେବେଳେ ଓଡ଼ିଆ କେତେ ଥିଲେ ତାମାନେ ଓଡ଼ିଆ ଥିଲେ କିଛି କମ୍ ନଥିଲେ କାହିଁକିନା କଲେଜ ଷ୍ଟେସନ୍ରେ ଯେଉଁ ଅଡିଟୋରିୟମ୍ଟା ବୁକ୍ କରାହେଇଥିଲା ସେଥିରେ ମୋର ମନେ ପଡ଼ୁଛି ଥିଲେ ସଫିସିଏଣ୍ଟ ଲୋକ ଥିଲେ ଏନିୱେ ଆମେ ତ ତାପରେ ଡାଲାସ୍ ଛାଡ଼ି ପଳେଇଲୁ ଆଉ ତାପରେ ଆମେ ଯେତେବେଳେ ଫେରିଲୁ କେବେ ଫେରିଲୁ ଆମେ 2008 ରାଇଟ୍ ସୋ 2008ରେ ଆମେ ଯେତେବେଳେ ଫେରିଲୁ ସେତେବେଳେ ଆଉ ଥରେ ଆମେ ଯେତେବେଳେ କୁମାର ପୂର୍ଣ୍ଣିମା ଦେଖିଲୁ ସେତେବେଳକୁ ଦେଖିଲା ବେଳକୁ ଡାଲାସ୍ ବହୁତ ଲୋକ ହେଇଯାଇଛନ୍ତି ସେଟା ହେଉଛି 2008 କୁମାର ପୂର୍ଣ୍ଣିମା ଆମେ ୱି ଆର୍ ବ୍ୟାକ୍ ଏଗେନ୍ ଇନ୍ ଡାଲାସ୍ ଆଣ୍ଡ ସେତେବେଳେ ଗୋଟେ ଚର୍ଚ୍ଚ ଅଛି ପ୍ଲେନୋରେ ଗୋଟେ ଛୋଟ ଚର୍ଚ୍ଚ ସେଇଥିରେ ହେଉଥିଲା ଆଣ୍ଡ ମେକ୍ ସିଫ୍ଟ ଷ୍ଟେଜ୍ ଓପନ୍ ଷ୍ଟେଜ୍ ପଛପଟେ ପିଆନୋ ଥିଲା ସେ ପିଆନୋ ତାଙ୍କର ରୁଲ୍ସ ଥିଲା ଯେ ପିଆନୋ ୟୁ କ୍ୟାନ୍ ନଟ୍ ମୁଭ୍ ତେଣୁ ଆମେ ପିଆନୋଟାକୁ ଗୋଟେ କ୍ଲଥ୍ରେ ଘୋଡ଼ାଇ ଦେଇକି ସେମାନେ ସବୁ ମାନେ ଆମର ପ୍ରୋଗ୍ରାମ୍ ସବୁ ଚାଲିଥିଲା ଅନ୍ ଦ ଷ୍ଟେଜ୍ ଷ୍ଟେଜ୍ ୱାଜ୍ ଲାଇକ୍ ଏ ଟ୍ରାଏଙ୍ଗଲ୍ ଇଫ୍ ୟୁ କ୍ୟାନ୍ ସେ ଗୋଟେ ରୁମ୍ର ଗୋଟେ କୋଣରେ ଷ୍ଟେଜ୍ଟା ଥିଲା ବଟ୍ ଦ ଷ୍ଟେଜ୍ ୱାଜ୍ ବିଗ୍ ଆଣ୍ଡ ତା'ର ମାନେ ତା'ର ଡାଇନିଂ ହଲ୍ ୱାଜ୍ ସେପରେଟ୍ ଇଟ୍ ୱାଜ୍ ଏ ଭେରି କମ୍ଫର୍ଟେବୁଲ୍ ପ୍ଲେସ୍ ଫର୍ ଆୱାର୍ କମ୍ୟୁନିଟି ଆଉ ଆମେ ଯାହା ଦେଖିଲୁ ସେତେବେଳକୁ କମ୍ୟୁନିଟି ବହୁତ ବଢ଼ିଯାଇଛି ବହୁତ ଲୋକ ଅଛନ୍ତି ଆଉ ମାନେ ଯେଉଁ ଯେତିକି ଲୋକଙ୍କୁ ଆମେ ଦେଖିଥିଲୁ ପୁରୁଣା ଲୋକ ନିରଞ୍ଜନ ଭାଇନା ମାମି ନାନୀ ଅବଭିୟସ୍ଲି ଆମେ ଯେଉଁ 96ରେ ଦେଖିଥିଲୁ ସେମାନେ ଷ୍ଟିଲ୍ ଅଛନ୍ତି ସେମ୍ କୁମାର ପୂର୍ଣ୍ଣିମାରେ ହରି ଭାଇନା ବିଷ୍ଣୁ ନାନୀ ଆଉ ଓଙ୍କାର ଭାଇ ବି ଥିଲେ ଓଙ୍କାର ଭାଇ ଥିଲେ ମିଲୁ ଭାଇ ଥିଲେ ସେମାନଙ୍କ ସହ ଆମେ ପୁରୁଣା ଲୋକ ଆମେ ପୁଣି ଆଉଥରେ ରିକନେକ୍ଟ କଲୁ ଆଣ୍ଡ ଦେନ୍ 2009 କୁମାର ପୂର୍ଣ୍ଣିମା ଆଇ ଥିଙ୍କ 2008ରେ ଗୋଟେ ଡ୍ରାମା ଫେଷ୍ଟିଭାଲ୍ ହେଇଥିଲା ହ୍ୱିଚ୍ ଯେଉଁଥିରେ ତମେ ଚାଣକ୍ୟ ଆଉ ନିରଞ୍ଜନ ଭାଇନା ହେଇଥିଲେ ନିରଞ୍ଜନ ଭାଇନା ହେଇଥିଲେ ହିଁ ଚାଣକ୍ୟ ଚାଣକ୍ୟ ରାଇଟ୍ ରାଇଟ୍ ଆଣ୍ଡ ସେଟା ହେଇଥିଲା ଆମର ୟୁଏନ୍ଟି ଡେଣ୍ଟନ୍ରେ ସେଟା ଫାର୍ଷ୍ଟ ଡ୍ରାମା ଫେଷ୍ଟିଭାଲ୍ ଫାର୍ଷ୍ଟ ଡ୍ରାମା ଫେଷ୍ଟିଭାଲ୍ ଯେଉଁଟା ଚାଣକ୍ୟ ହେଇଥିଲା ଚାଣକ୍ୟରେ ଆମେ ୱି ପ୍ଲଗ୍ଡ ଇନ୍ ଟୁ ଦ କମ୍ୟୁନିଟି ଇଭେଣ୍ଟ ଏଗେନ୍ 2009ରେ ଆମେ ଯେତେବେଳେ କୁମାର ପୂର୍ଣ୍ଣିମା କଲୁ ସେତେବେଳେ ମୁଁ ବୋଧେ କୁମାର ପୂର୍ଣ୍ଣିମାର କୋଅର୍ଡ଼ିନେଟର୍ ହେଇଥିଲି 2009 ଆଣ୍ଡ 2009ରେ ବି ଆମେ ସେଇ ଚର୍ଚ୍ଚରେ କଲୁ 2010 ବି ଚର୍ଚ୍ଚରେ ହେଲା 2010 ବି ମଧ୍ୟ ତାପରେ ଟିକେ କ୍ୱାଲିଟି ବଢ଼ିଲା ବେଳକୁ ଆମର ବି ଷ୍ଟେଜ୍ ବି ଟିକେ ବିଗର୍ ଦରକାର ହେଲା ପିଲାମାନଙ୍କର ଡିମାଣ୍ଡ ଥିଲା ଅନ୍ୟମାନଙ୍କର ବି ଡିମାଣ୍ଡ ଥିଲା ସେଇଥିପାଇଁ ହଁ କିନ୍ତୁ 2010
ଆମେ ଗୋଟେ ମେକ୍ ସିଫ୍ଟ ସ୍କ୍ରିନ୍ କଲୁ ଯୋଉଟା କି ବେସିକାଲି ରାତି ରାତି ବସିକି ଯୋଉ ସିଲେଇ ଚାଲିଥିଲା ଘରେ ରାଇଟ୍ ବଟ୍ ଇଟ୍ ୱାଜ୍ ଗୁଡ୍ ପ୍ରୋଗ୍ରାମ କ୍ୱାଲିଟି ସବୁ ଭଲ ଥିଲା ସେତେବେଳେ ଡ୍ରାମା ଭଲ ଥିଲା ଲୋକ ବସିକି ଦେଖୁଥିଲେ ଆଉ ଦେନ୍ 2011 ଆମର ଯେତେବେଳେ ଓଷା ହେଲା ଓଷା ପରେ ଆଉ ଓଷା ପରେ ସେଇ 2011 ଯେଉଁ କୁମାର ପୂର୍ଣ୍ଣିମା ହେଲା ସେଇଟା ବି ଚର୍ଚ୍ଚରେ ହେଲା ବଟ୍ ଦେନ୍ ଲୋକ ସେତେବେଳକୁ ବହୁତ ବଢ଼ି ଯାଇଥିଲେ ଆଉ ଆମକୁ ବଡ଼ ଷ୍ଟେଜ୍ ଦରକାର ଥିଲା ଆଉ ଟିକେ ବେଶୀ ୟୁ ନୋ ଅଟୋମେସନ୍ ଦରକାର ଥିଲା ସିଷ୍ଟମ୍ସ ଭଲ ଦରକାର ଥିଲା 2012 ଆଇ ଥିଙ୍କ୍ ୱି ୱେଣ୍ଟ ଟୁ ମୋର ମନେ ପଡ଼ୁନି ଏକ୍ଜାକ୍ଟଲି ବଟ୍ 2012 ଦ୍ୟାଟ୍ ୱାଜ୍ ଏ ବିଗ୍ ହ୍ୟୁଜ୍ କୁମାର ପୂର୍ଣ୍ଣିମା ଲଟ୍ ଅଫ୍ ପିପୁଲ୍ କେମ୍ ଆଣ୍ଡ ଇଟ୍ ୱାଜ୍ ରିଏଲି ଗୁଡ୍ ତାପରେ ବୋଧେ ଆଇ ଥିଙ୍କ୍ କୁମାର ପୂର୍ଣ୍ଣିମା ଇଜ୍ ଲାଇକ୍ ଏ ବିଗ୍ ବିଗ୍ ଫେଷ୍ଟିଭାଲ୍ ଏଭ୍ରି ଇୟର୍ ଏଭ୍ରିବଡି ଇଜ୍ ଇଣ୍ଟରେଷ୍ଟେଡ୍ ଦ ହୋଲ୍ କମ୍ୟୁନିଟି ଓଡ଼ିଆ କମ୍ୟୁନିଟି ଅଫ୍ ଡାଲାସ୍ ପିଲାମାନେ ବି ଏନ୍ଜୟ କରୁଛନ୍ତି ଆମର ଯୋଉ କୁମାର ପୂର୍ଣ୍ଣିମା ଷ୍ଟେଜ୍ରେ ଡ୍ୟାନ୍ସ କରିବାକୁ ଡ୍ରାମା କରିବା ପାଇଁ ପିଲାଙ୍କର ଡ୍ରାମା ବହୁତ ଭଲ ଲାଗୁଛି ଆଡଲ୍ଟ ମାନଙ୍କର ଡ୍ରାମା ଗୀତ ନାଚ ସବୁ ପ୍ରକାର ଗୋଟେ ପରିବାର ଭଳିଆ ଆମେ ରହିଛୁ ଏଇଠି ଆଉ କରେକ୍ଟ କରେକ୍ଟ ଦ ଗୁଡ୍ ଥିଙ୍ଗ୍ ଇଜ୍ ଆମ ପିଲାମାନଙ୍କୁ ଗୋଟେ ଷ୍ଟେଜ୍ ମିଳୁଛି ଟୁ ପରଫର୍ମ ଆଣ୍ଡ ଶୋ କେସ୍ ଦେୟାର ଟ୍ୟାଲେଣ୍ଟସ୍ ହ୍ୱିଚ୍ ଇଜ୍ ଏ ବିଗ୍ ଥିଙ୍ଗ୍ କାହିଁକି ନା ଆମେ ଯେହେତୁ ଆମେ ତ ଇଣ୍ଡିଆରେ ନାହୁଁ ଆମେ ତ ଏଇଠି ଅଛୁ ତେଣୁ ଆମେ ଏମାନଙ୍କର କଲଚର୍ରେ ପ୍ଲଗ୍ ଇନ୍ କରିବା ଆମେରିକାନ୍ କଲଚର୍ରେ ପ୍ଲଗ୍ ଇନ୍ କରିବା ଆମ ପାଇଁ ଏତେ ଇଜି ନୁହଁ ଯେହେତୁ ଆମ ପାଇଁ ଏତେ ଇଜି ନୁହଁ ଆମ ପିଲାମାନଙ୍କୁ ଆମେ ଗୋଟେ ଷ୍ଟେଜ୍ ଯୋଗାଇ ଦେବାଟା ବି ଏତେ ଇଜି ନୁହଁ ସୋ ଥ୍ରୁ ଦିସ୍ କୁମାର ପୂର୍ଣ୍ଣିମା ସେମାନେ ଓଡ଼ିଆ କହିବା ବି ଶିଖୁଛନ୍ତି ତା ଦ୍ୱାରା ଓଡ଼ିଆ କହିବା ଶିଖୁଛନ୍ତି ତାଙ୍କୁ ଗୋଟେ ଷ୍ଟେଜ୍ ମିଳୁଛି ଟୁ ପରଫର୍ମ ଆଣ୍ଡ Thank you.
लाइक शेयर सब्सक्राइब करने को जमा भी भूल और सब्सक्राइब साइड जो बेल आइकन अच्छे हिट करदे ऑल प्रेस करेंगे ताकि सब प्रकार नोटिफिकेशन आपर पहुँच पार तेज मुझे नमस्कार जय जगन्नाथ कल पुणी देखा करुच्ची हैप्पी हैलोवीन टू एवरीवन।